ନମସ୍କାର ବନ୍ଧୁଗଣ, କଣ ଆପଣମାନେ ଜାଣିଛନ୍ତି କି କଇଁଚ ଧନର ପ୍ରତୀକ ଅଟେ? ତେଣୁ ନିଜ ଘରେ ଧନକୁ ବଢ଼ାଇବା ପାଇଁ ବହୁତ ଲୋକ ହାତରେ କଇଁଚ ମୁଦି କିମ୍ବା ନିଜ ଘରେ କଇଁଚର ଧାତୁ ଆଣି ରଖୁଛନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ କେଉଁମାନେ କଇଁଚ ମୁଦି ପିନ୍ଧି ପାରିବେ ଏବଂ କିଭଳି ଭାବରେ ପିନ୍ଧିଲେ ତା ଆପଣଙ୍କ ଘରକୁ ଧନର ଆକର୍ଷଣ କରାଇଥାଏ। ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା କଇଁଚ ମୁଦି ସହ ଜଡ଼ିତ କିଛି ନିୟମ ସମ୍ପର୍କରେ। କିନ୍ତୁ ତାହା ଦେଖିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ। କଇଁଚ ଯେକୌଣସି ଧାତୁର ହେଉନା କାହିଁକି, ତାହାକୁ ଆପଣମାନେ ଘରେ ରଖିପାରିବେ। କିନ୍ତୁ କଇଁଚ ରଖିବାର ଦିଗ ହେଉଛି ଉତ୍ତର ପୂର୍ବ ଦିଗ ଏବଂ ଉତ୍ତର ପୂର୍ବ ଦିଗର କୋଣ ହେଉଛି ଐଶାନ୍ୟ କୋଣ। ଅଫିସ ହେଉ କିମ୍ବା ଘର, ଆପଣମାନେ ସର୍ବଦା କଇଁଚର ମୁଖ ଉତ୍ତର ପୂର୍ବ କିମ୍ବା ଐଶାନ୍ୟ କୋଣ ଆଡ଼କୁ ରଖିବା ଉଚିତ। କିନ୍ତୁ ଯେଉଁ ଦିଗରେ କବାଟ କିମ୍ବା ମୁଖ ଦ୍ୱାର ଥିବ, ସେହି ଦିଗ ଆଡ଼କୁ କଇଁଚର ମୁଖ ରଖିବା ଉଚିତ ହୋଇନଥାଏ। ତା ସହିତ କଇଁଚ ରଖୁଥିବା ପାତ୍ରରେ ଆପଣମାନେ ପୁରୁଣା ପାଣିକୁ ବାହାର କରି ନୂଆ ପାଣି ଭରିବା ଉଚିତ ହୋଇଥାଏ। ଧ୍ୟାନ ରଖିବେ, କଇଁଚ ଯେଭଳି ଅଧା ବୁଡ଼ିକି ରହିବ, ସେଭଳି ପାତ୍ରଟି ଆପଣମାନେ କିଣିକି ଆଣିବେ। ଯେଉଁ ପାଣିରେ ଆପଣମାନେ କଇଁଚକୁ ରଖିବେ, ତାହା ଗଙ୍ଗା ଜଳ କିମ୍ବା ଗଙ୍ଗା ଜଳ ମିଶ୍ରିତ ସାଦା ଜଳ ହୋଇଥିବା ଆବଶ୍ୟକ। କିନ୍ତୁ ଯେଉଁ କଇଁଚକୁ ଆପଣମାନେ ଶୋଇବା ଘରେ ରଖିବେ, ସେଥିରେ ପାଣି ଦେବେ ନାହିଁ ଏବଂ ତାକୁ ଶୁଖିଲା ରଖିବେ ଏବଂ ତାକୁ ସବୁଦିନ ପରିଷ୍କାର କପଡ଼ାରେ ପୋଛିବେ। ସନ୍ତାନ ପ୍ରାପ୍ତିର ଆଶା କରୁଥିବା ବ୍ୟକ୍ତି ନିଜ ଘରକୁ ଏପରି କଇଁଚ ଆଣିବା ଦରକାର, ଯାହାର ପିଠି ଉପରେ ଶୋଇଥିବା କଇଁଚ ବସିଥିବ। ଏଭଳି ନିର୍ମିତ କଇଁଚ ସନ୍ତାନ ପ୍ରାପ୍ତି ପାଇଁ ଶ୍ରେଷ୍ଠ ମାନାଯାଏ। ଯେଉଁ ମଣିଷ ଜୀବନରେ ଅନେକ ପ୍ରଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଧନ ଲାଭ କରି ନ ପାରି ଦାରିଦ୍ର୍ୟତା ତଥା ଧନ ଅଭାବର ସାମ୍ନା କରୁଥାନ୍ତି, ସେମାନେ ଏକ କ୍ରିଷ୍ଟାଲ କଇଁଚ ଏବଂ କ୍ରିଷ୍ଟାଲ ପାତ୍ରରେ ସେ କଇଁଚକୁ ରଖି ସେଥିରେ ପାଣି ଭରି ଦୋକାନ କିମ୍ବା ଅଫିସ କିମ୍ବା ଘରେ ରଖିବା ଉଚିତ। ଏହାକୁ ଆପଣ ସିନ୍ଧୁକ ଉପରେ ମଧ୍ୟ ରଖିପାରିବେ। ଏଭଳି ଭାବରେ କଇଁଚକୁ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଧନର ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ଘରର ସଦସ୍ୟ ବାରମ୍ବାର ରୋଗରେ ପୀଡ଼ିତ ହେଉଥିଲେ, ଆପଣ ଘରେ ଗୋଟେ ମାଟିର କଇଁଚ ରଖିବା ଦ୍ୱାରା ଲାଭଦାୟକ ହୋଇଥାଏ। ଘରର ସଦସ୍ୟଙ୍କ ମାନଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲେ, ଘରେ ଯୋଡ଼ା କଇଁଚ ରଖିବା ଉଚିତ ହୋଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।